ଶୋକର ସାଗରରେ ଭସାଇ ପରପାରିକୁ ଚାଲିଗଲେ ପିଣ୍ଟୁ। ସମସ୍ତଙ୍କ ଭଲ ପାଇବା ଏବଂ ପ୍ରାର୍ଥନା ସତ୍ତ୍ୱେ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ପିଣ୍ଟୁ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ହାଇଦ୍ରାବାଦର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ହୋଇଥିଲା। ଦୀର୍ଘ ଦିନ ଧରି ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ପିଣ୍ଟୁଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା, ତେଣୁ ସେ ପ୍ରଥମେ ଦିଲ୍ଲୀ ପରେ ହାଇଦ୍ରାବାଦ ଚିକିତ୍ସା ପାଇଁ ସ୍ଥାନାନ୍ତର ହୋଇଥିଲେ। ଅପରେସନ୍ ପାଇଁ ଆବଶ୍ୟକ ଟଙ୍କା ବହୁତ ଅଧିକ ଥିଲା, ଏଥିପାଇଁ କ୍ରାଉଡ୍ ଫଣ୍ଡିଂ ମଧ୍ୟ କରାଯାଉଥିଲା। ହେଲେ ଅପରେସନ୍ ପୂର୍ବରୁ ସେ ବିଳମ୍ବିତ ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଆଗଧାଡ଼ିର ବିଶେଷ କରି କମେଡ଼ି ଓ ଖଳନାୟକ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଥିବା ବହୁବିଧ ପ୍ରତିଭା ଥିଲେ ପିଣ୍ଟୁ। ଓଡ଼ିଆ ଆଲବମ୍ 'ଏ ଗୌରା ଆଜିକାଲି କ'ଣ ଖାଉଛୁ' ଓ 'ରାଣ୍ଡି ପୁଅ ଅନନ୍ତ'ରୁ ଲୋକଲୋଚନକୁ ଆସିଥିଲେ ପିଣ୍ଟୁ। ପରେ ରାତାରାତି ଘରେ ଘରେ ଲୋକପ୍ରିୟ ହୋଇପାରିଥିଲେ। କାହାଣୀ ସାରା ହସାଇ ହସାଇ ଶେଷରେ କନ୍ଦାଇଥିଲା ଅନନ୍ତା। ପ୍ରତ୍ୟେକ ମଣିଷକୁ ଶିଖାଇ ଦେଇ ଯାଉଥିଲା ମାଟି ପ୍ରେମର ଗାଥା ଆଉ ଗାଁର ମମତା। ଆଉ ସେହି ଅନନ୍ତା ଆଜି ବି କନ୍ଦାଇ ଦେଲା, ସବୁଦିନ ପାଇଁ ଚାଲିଗଲା। ସମସ୍ତଙ୍କୁ ଶୋକର ସାଗରରେ ଭସାଇ ଚିରନିଦ୍ରାରେ ଶୋଇପଡ଼ିଲେ ଏହି ଭର୍ସାଟାଇଲ୍ ଆକ୍ଟର। ଝୁରୁଛି ଓଡ଼ିଆ ସିନେ ଜଗତ। ପିଣ୍ଟୁଙ୍କ ବିୟୋଗରେ ସିନେ ଜଗତରେ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି, ଯାହାକୁ ପୂରଣ କରିବା ଏତେଟା ସହଜ ନୁହେଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।